ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ରୂଢ଼ି ପ୍ରୟୋଗର ପଞ୍ଚମ ଭାଗରେ ଆଉ କେତେକ ରୂଢ଼ି ସମ୍ବନ୍ଧରେ ଆସ ଜାଣିବା। ଖାଇବା ପତରରେ ଧୂଳି ଦେବା ଅର୍ଥ ଜୀବିକାରେ ବାଧା ଦେବା। ଜାନକୀନାଥ ବାବୁ ଶେଷରେ ଖଚ ମିଛ କହି ମୋ ଚାକିରି ଖଣ୍ଡକ ନେଲେ, ମୋ ଖାଇବା ପତରରେ ଧୂଳି ଦେଲେ। ଖଣ୍ଡା ଧାରରେ ଚାଲିବା ଅର୍ଥ ଠିକ୍ ନ୍ୟାୟ ବାଟରେ ଚାଲିବା। ପୂର୍ବେ ଉତ୍ତମ ରାଜାମାନେ ଖଣ୍ଡା ଧାରରେ ଚାଲୁଥିଲେ। ନିଜ ପୁଅ ମଧ୍ୟ ଦୋଷ କଲେ ତାକୁ ଦଣ୍ଡ ଦେଉଥିଲେ। ଖାଲରେ ପକାଇବା ଅର୍ଥ ବିପଦରେ ପକାଇବା ବା କ୍ଷତି କରିବା। ସାବଧାନ ହୋଇ ଚଳ, ବହୁତ ସାହାଯ୍ୟ ପାଇଥିବା ବନ୍ଧୁ ମଧ୍ୟ ଖାଲରେ ପକାଇ ଦିଏ। ଖିଅ କାଢ଼ିବା ଅର୍ଥ ଅଯଥା ଦୋଷ ବାହାର କରିବା। ସବୁ କଥାରୁ ଖିଅ କାଢ଼ିବା ଖଳ ଲୋକର ପ୍ରକୃତି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଅର୍ଥ ସବୁ ପ୍ରକାରେ ଖରାପ। ନାରଣ ଦାସେ କୃପଣ, ତାଙ୍କ ଭାର୍ଯ୍ୟା କୃପଣ, ତାଙ୍କ ବାପ ତହୁଁ କୃପଣ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଖାଇ ବସିଲେ ନଈ ବାଲି ସରେ ଅର୍ଥ ରୋଜଗାର ନ କରି ଖର୍ଚ୍ଚ କଲେ ବହୁତ ସମ୍ପତ୍ତି ମଧ୍ୟ ସରିଯାଏ। ତୁମେ କାମଧନ୍ଦା କରୁନାହଁ, କିଛି ରୋଜଗାର କରୁନାହଁ, ମନେ ରଖ, ବସି ଖାଇଲେ ନଈବାଲି ସରେ। ଖୋଳ ପର୍ବତ ମାର ମୂଷା ଅର୍ଥ ସାମାନ୍ୟ ଲାଭ ପାଇଁ ବହୁତ ପରିଶ୍ରମ। ମୁଁ ଜାଣିଲି ଦୋକାନୀ ମୋତେ ଠକେଇଲା। ମୁଁ ଖାଉଟି ଅଦାଲତକୁ ଗଲେ ପ୍ରତିକାର ହୋଇପାରନ୍ତା, କିନ୍ତୁ ଖୋଳ ପର୍ବତ ମାର ମୂଷା କରିବ କିଏ? ଗଜମୂର୍ଖ ଅର୍ଥ ନିତାନ୍ତ ମୂର୍ଖ। କଥିତ ଅଛି, ମହାକବି କାଳିଦାସ ପ୍ରଥମେ ଗଜମୂର୍ଖ ଥିଲେ। ଗଙ୍ଗା ଜଳେ ଗଙ୍ଗା ପୂଜା ଅର୍ଥ ଦାତାର ଅର୍ଥରେ ଦାତାର ସନ୍ତୋଷ ବିଧାନ। କ୍ଲବ ପିଲା ମନ୍ତ୍ରୀଙ୍କଠାରୁ ଟଙ୍କା ନେଇ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଲେ। ଗଙ୍ଗା ଜଳେ ଗଙ୍ଗା ପୂଜା କଲେ। ଗହମ ଗୋଟି ଗଣିତା ଅର୍ଥ ନିତାନ୍ତ କମ୍ ଖର୍ଚ୍ଚ। ରାଜାର ଘରେ ସିନା ଭଣ୍ଡାର ଖୋଲା, ପ୍ରଜାର ଘରେ ଗହମ ଗୋଟି ଗଣିତା। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି ଅର୍ଥ ବ୍ୟର୍ଥ ପରିଶ୍ରମ କରି ଅନୁତାପ କରିବା। ଆଉ ସେହି ରାଜନୀତିଆଙ୍କ ସଙ୍ଗରେ ମୋର ମିଶିବାର ନାହିଁ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଗରିବ ମାଇପ ସବୁରି ଟାପରା ଅର୍ଥ ଗରିବ ଲୋକ ସମସ୍ତଙ୍କର ଅବଜ୍ଞାର ପାତ୍ର। କାହା ଗାଈ ବାଡ଼ିରେ ପଶିଲା ନା ଦିନା ଗାଈ। ନଡ଼ିଆ କିଏ ଚୋରି କଲା ନା ଦିନା ପୁଅ। ଗରିବ ମାଇପ ସବୁରି ଟାପରା। ଗରଜିଲା ମେଘ ବରସେ ନାହିଁ ଅର୍ଥ କୁହାଳିଆ ଲୋକ କାମକୁ ନୁହେଁ। ନେତା ଖାଲି ଭାଷଣ ମାରନ୍ତି, ଏସା କରିଦେବି, ତେସା କରିଦେବି, କିନ୍ତୁ ବନ୍ଧୁ ଜାଣିଥାଅ, ଗରଜିଲା ମେଘ ବରସେ ନାହିଁ। ଗାଁ କନିଆ ସିଂଘାଣି ନାକି ଅର୍ଥ ନିଜ ଗ୍ରାମରେ ଲୋକ ସମ୍ମାନ ପାଏ ନାହିଁ। ନିଜ ଗାଁରେ ନିଜ ପଇସାରେ ଏବଂ ନିଜ ପ୍ରଚେଷ୍ଟାରେ ଗୋଟିଏ ବାଳିକା ହାଇସ୍କୁଲ କରିଦେଲି, କିନ୍ତୁ ଲୋକେ କହିଲେ, କ'ଣ କଲା କି? ଗାଁ କନିଆ ସିଙ୍ଗାଣି ନାକି। ଗୋବର ଗଣେଶ ଅର୍ଥ ବୁଦ୍ଧିହୀନ। ଭାବୁଛ କି ଗୋବିନ୍ଦ ଦ୍ୱାରା କିଛି ହୋଇପାରିବ? ସେ ଗୋଟାଏ ଗୋବର ଗଣେଶ। ଗୋଠ ଖଣ୍ଡିଆ ଗୋଷ୍ଠୀରୁ ବାହାରି ଆସିଥିବା ଲୋକ। ଗୋବିନ୍ଦ ଦାସ ଗୋଟାଏ ଦଳରୁ ଆସି ଆଉ ଗୋଟାଏ ଦଳରେ ମିଶିଛି। ସେ ଗୋଠ ଖଣ୍ଡିଆକୁ ବିଶ୍ୱାସ ନାହିଁ। ଗୋବରିଲୋ ଗୋଡ଼ ତଳକୁ ଅନା ଅର୍ଥ ପର ଦୋଷ ବାଛିବା ପୂର୍ବରୁ ନିଜ ଦୋଷ ଦେଖିବା। ତୁମ ଗାଁରେ ତ ପ୍ରାଥମିକ ବିଦ୍ୟାଳୟଟିଏ ନାହିଁ, ଆମ ଗାଁରେ ହାଇସ୍କୁଲ ନାହିଁ ବୋଲି କହୁଛ କ'ଣ? ଗୋଦରିଲୋ ଗୋଡ଼ ତଳକୁ ଅନା। ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ ଅର୍ଥ ଉନ୍ନତି ଯେତିକି, ଅବନତି ସେତିକି। ଆମ ସଂଘରେ ପାଞ୍ଚ ଜଣ ମିଶିଲେ ପାଞ୍ଚ ଜଣ ବାହାରି ଯାଆନ୍ତି। ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ। ଗୋଡ଼ ତଳେ ନ ଲାଗିବା ଅର୍ଥ ଅତ୍ୟନ୍ତ ଆନନ୍ଦ ଅବସ୍ଥା। ଆଜି ପୁଅର ସ୍ୱନକ୍ଷତ୍ର ହେତୁ ମାଆର ଗୋଡ଼ ତଳେ ଲାଗୁନାହିଁ। ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଆସନ୍ତା ଅଧିବେଶନରେ ଆଉ କେତେକ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।